ହ୍ୟାଲୋ। ବୁ ହଁ ମା। ନା ମୁଁ ଆଉ ରହିପାରିବିନି। କଣ ହେଲା? ମୁଁ ଆସିବି। ହବନି ବୋଉ। ପୁଣି କଣ ହେଲା? କେତେବେଳେ କାହାକୁ କୋଉ କଥା ମୋର ଖରାପ ଲାଗିଯାଉଛି ମୁଁ ନିଜେ ବି ଜାଣିପାରୁନି। ମୋର କିଛି ବି ପସନ୍ଦ ନାହିଁ ତାଙ୍କୁ। ମୋ ଡ୍ରେସ୍ ପିନ୍ଧିବା, ମୋ କଥା ହେବା, ମୋ ହସିବା, ମୋ ରୋଷେଇ ମୁଁ ନିଜେ ହିଁ ପସନ୍ଦ ନାହିଁ। ମୁଁ କେମିତି ରହିବି ତାଙ୍କ ସହିତ? ତୁ ସମସ୍ତଙ୍କ ମନ ନେଇକି ଚଳିବୁ ନା ଆଉ। ସମସ୍ତଙ୍କ ଖୁସି ତତେ ହିଁ ଦେଖିବାକୁ ପଡିବ। ତାଙ୍କୁ ଖୁସି କରିବା ପାଇଁ ଯାଇ ମୁଁ ଡେଲି ଡେଲି ମରୁଛି ଏଇଠି। ନା ସେମିତି କହିଲେ କେମିତି ହବ ଯେ? ବାର ଲୋକ ବାର କଥା କହିବେ, କଣ କହିବେ କହିଲୁ ଲୋକ ସବୁ ତୁ ଏଇଠିକି ପଳେଇ ଆସିଲେ? ଝିଅଠୁ ଲୋକ ବଡ ହେଇଗଲେ କି? ଲୋକ ହସିବେ ଆମ ଉପରେ। ଲୋକଙ୍କ ସହିତ ମୋର କିଛି ନାହିଁ। ହଁ, ଆମକୁ ହିଁ ତ ସହିକି ରହିବାକୁ ପଡିବ ନା। ଜାଣିପାରୁନି କି ବୋଉ ଭିତରେ ହିଁ କୋଉଠି କଣ ଭୁଲ ରହିଗଲା। ମୁଁ ଆଉ କଣ କଲେ ସମସ୍ତେ ଖୁସି ହେବେ? କିଏ କଣ କହୁଛନ୍ତି ମତେ ଆଉ କିଛି ଫରକ ପଡୁନି। ମୁଁ ବାସ୍ ଆସିବି ବାପାଙ୍କ ସହିତ କଥା।